ଥମ୍ବନେଲ୍ ଦେଖିକି ଆପଣ ସମସ୍ତେ ଜାଣିଥିବେ, ଆଜିର ଟପିକ୍ ହେଉଛି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ। ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ କରାଯାଇଛି। ଆପଣ ଚାହୁଁଛନ୍ତି କି ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବାକୁ? ତେବେ ସେହି ଭିଡ଼ିଓକୁ ଆପଣ କ୍ଲିକ୍ କରିଛନ୍ତି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କା କେମିତି ଇନକମ୍ କରିବେ ତାହା ଶିଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ଗୋଟେ ନୂଆ ଜିମେଲ୍ I D open କରିବାକୁ ପଡ଼ିବ, କାରଣ ନୂଆ ଜିମେଲ୍ ଆକାଉଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଜଲ୍ଦି ଗ୍ରୋଥ୍ ହେବାର ସମ୍ଭାବନା ଅଛି। ପ୍ରଥମେ ଯେକୌଣସି ବ୍ରାଉଜର ଗୋଟେ ଓପେନ୍ କରନ୍ତୁ ଆଉ ସେଠାରେ ଟାଇପ୍ କରନ୍ତୁ ୟୁଟ୍ୟୁବ୍, ଏତିକି କରିକି ଏଣ୍ଟର କରିଦିଅନ୍ତୁ। ଏହିପରି ପେଜ୍ ଓପେନ୍ ହେଇ ଆସିବ। ଆସିଲା ପରେ ପ୍ରଥମେ ୟୁଟ୍ୟୁବକୁ କ୍ଲିକ୍ କରନ୍ତୁ। ମୁଁ ତ ଏଇଟା କ୍ରିଏଟ୍ କରି ରଖିଛି, ଦେଖିବା। ସୁଇଚ୍ ମାରିବେ, ଆଡ଼୍ ଆକାଉଣ୍ଟକୁ କ୍ଲିକ୍ କରିବେ। ଆପଣ ଯେବେ ଯେଉଁ ଜିମେଲ୍ ନୂଆରେ ଖୋଲିଥିବେ, ସେ ଜିମେଲ୍ I D ଏଇଠି ମେନସନ୍ କରିବେ। ମନେକର ଧରାଯାଉ ଏଇଟା ମୁଁ ଗୋଟେ ଜିମେଲ୍ I D ଏଠି ଦେଲି, ନେକ୍ସଟକୁ କ୍ଲିକ୍ କଲି। ତାପରେ ଜିମେଲ୍ ଆଇଡ଼ିର ଯାହା ବି ପାସୱାର୍ଡ଼ ଦେଇଥିବେ ତାହା ଏଣ୍ଟର କରିଦିଅନ୍ତୁ। ତାପରେ ନେକ୍ସଟ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିପରି ଭାବରେ ହୋମ୍ ପେଜ୍ ଆସିଯିବ। ମୁଁ ତ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଛି, ଆପଣଙ୍କୁ ଏମିତି ଆସିବନି। ଫାଷ୍ଟ କ'ଣ କରିବେ? କଷ୍ଟମାଇଜ୍ ଚ୍ୟାନେଲକୁ କ୍ଲିକ୍ କରିବେ। ଏସବୁ କରିବା ପୂର୍ବରୁ ଫାଷ୍ଟ ଗୋଟେ ବ୍ୟାନର ଆପଣ କ୍ରିଏଟ୍ କରନ୍ତୁ ଆଉ ଗୋଟେ ପିକ୍ଚର ବା ଲୋଗୋଟେ ଗୋଟେ ବନେଇ ଦିଅନ୍ତୁ। ସେଟା କେମିତି ବନେଇବେ ଆଉ ବ୍ୟାନର କେମିତି କରିବେ, ସେଟା ପରବର୍ତ୍ତୀ ଭିଡ଼ିଓରେ ଆଣିବି। ଏସବୁ ଫାଷ୍ଟ ଫିଲ୍ଅପ୍ କରିଦିଅନ୍ତୁ। ଏଠି ଆପଣ ଚ୍ୟାନେଲ୍ ନାଁ ଦେଇଦିଅନ୍ତୁ। ଚ୍ୟାନେଲ୍ ନାଁ ଦେଉ ଦେଉ ଆପେ ତାର ଏଇଠି ପଳେଇ ଆସିବ। ଆଉ ଡିସ୍କ୍ରିପସନ୍ରେ ଆପଣ କେଉଁ ଟାଇପ୍ର ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି ତା ସବୁ ଏଠି ଲେଖିଦିଅନ୍ତୁ। ୟୁଆର୍ଏଲ୍ ଏଇଟା ଆପଣଙ୍କ ୟୁଟ୍ୟୁବ୍ର। ତାପରେ ଆପଣ ଯଦି ଫେସବୁକ୍, ଇନଷ୍ଟାଗ୍ରାମ ଦେବାକୁ ଚାହୁଁଛନ୍ତି ଲିଙ୍କ୍ ଏଇଠି, ତାହେଲେ ଏଇଠି ଦେଇପାରିବେ। ଆଡ଼୍ ଲିଙ୍କ୍କୁ କ୍ଲିକ୍ କରିବେ, ଫେସବୁକ୍ ଲେଖିଦେବେ। ତାପରେ ଏଇଠି ତା ୟୁଆର୍ଏଲ୍ କପି କରିବେ, ଆପଣଙ୍କ ଯାହା ଥିବ ତା ବି କପି କରିକି ଏଇଠି ପେଷ୍ଟ କଲା ମାତ୍ରେ ଏଇପରି ୟୁଆର୍ଏଲ୍ ଶୋ ହେଇଯିବ। ମୋର ଅଲରେଡ଼ି ପଡ଼ିଛି, ଆପଣ ପକାନ୍ତୁ। ତାପରେ ଜିମେଲ୍ I D ଏଠି ଦେବେ। ତାପରେ ଏଣ୍ଡରେ ଯଦି ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ଲୋଗୋ ଦେଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲ୍ ଲୋଗୋ, ତାହେଲେ ଏଣ୍ଡରେ ଏଇଠି ଦେଇପାରିବେ ଆପଣ, ଯେମିତି ମୁଁ ଦେଇଛି। ଏଣ୍ଡ ଅଫ୍ ଭିଡ଼ିଓ ଦେଲା ପରେ ହୋମ୍ ଟ୍ୟାବ୍କୁ ଯାଇକି କିଛି ଏଇଠି କରିବେନି। ତାପରେ ସେଟିଂକୁ ପଳେଇବେ। ସେଟିଂ ଗଲା ପରେ ଏଇଟା ଏମିତି ହିଁ ଛାଡ଼ିଦେବେ। ଚ୍ୟାନେଲ୍କୁ କ୍ଲିକ୍ କରିବେ। ଏଇଟା କିଛି ଛେଡ଼ ଛାଡ଼ କରିବେନି, ଏଇଟା ଏମିତି ରହିବାକୁ ଦେବେ। ଆଡ଼ଭାନ୍ସରେ କ'ଣ ଅଛି ଦେଖିବା। ଆଡ଼ଭାନ୍ସରେ ସେ କହୁଛି ଏଇଟା ଯିଏ ବି ଦେଖିପାରିବେ। ଏଇଟା କିଛି କରିବେନି, ଏଇଟା ଏମିତି ରହିବାକୁ ଦେବେ। ଆଉ ଷ୍ଟାଣ୍ଡାର୍ଡ଼ ଫିଚର ଇନେବଲ୍ କରିବେ ଆଉ ଏଇଟା ବି ଇନେବଲ୍ କରିଦେବେ। ଏଇଟାକୁ ଇନେବଲ୍ ହେଇଯିବ। ଏଇଟା ଛାଡ଼ନ୍ତୁ, ଏଇଟା କିଛି କରିବେନି, ସବୁ ଏମିତି ରହିବାକୁ ଦିଅନ୍ତୁ। ଅପଲୋଡ଼ ଷ୍ଟାଟସ୍ରେ ଏଇଠି ଟିକେ ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ। ଏ ଲାଇସେନ୍ସ ଯେଉଁ ଦେଇଛି, ଲାଇସେନ୍ସ ରହିବାକୁ ଦିଅନ୍ତୁ। ଆଉ ଏଇଟା ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି ତାହା ଦେଇଦିଅନ୍ତୁ। ଯଦି ଆପଣ ଏଠାରେ ପିପଲ୍ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି, ଏଣ୍ଟରଟେନମେଣ୍ଟ ଭିଡ଼ିଓ, କମେଡ଼ି, ଏଜୁକେସନାଲ୍ ଯାହା ବି ବନାଉଛନ୍ତି, ତାହା ଏଇଠି ଦେଇଦିଅନ୍ତୁ। ମୁଁ କିଛି ଦେବିନି। ଆଉ କମେଣ୍ଟ, ଯଦି କମେଣ୍ଟ ଅନ୍ ରଖିଥିବେ ତାହେଲେ ଯିଏ ବି କମେଣ୍ଟ କରିବେ ଆପଣଙ୍କୁ ଶୋ ହେବ, ନହେଲେ ଯଦି ଅଫ୍ କରିବାକୁ ଚାହୁଁଥିବେ ଅଫ୍ କରିପାରିବେ। ଏଇଟା ବେସିକ୍ ହିଁ ରହିବାକୁ ଦିଅନ୍ତୁ। ପରମିସନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ନାଁ, ଓନର୍ ସବୁ ଆସିଛି ନା ନାହିଁ ଫାଷ୍ଟ ଦେଖିବାକୁ ପଡ଼ିବ। ଏସବୁ କିଛି କରିବାକୁ ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ଭ୍ୟୁ ଚ୍ୟାନେଲ୍ ଗଲା ପରେ ଏହିପରି ଇଏ ହେଇକି ଆସିବ। ଏହିପରି ଭାବରେ ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ ଆସିଲା ପରେ କ୍ରିଏଟ୍ କରିବେ। କ୍ରିଏଟ୍ ମାରିଲା ମାନେ ଅପଲୋଡ଼ ଭିଡ଼ିଓ ଆସିଯିବ, ଗୋ ଲାଇଭ୍ ଆଇବ, କ୍ରିଏଟ୍ ପୋଷ୍ଟ ଆଇବ। ଫାଷ୍ଟ ମୁଁ କ୍ରିଏଟ୍ ପୋଷ୍ଟ ବିଷୟରେ କିଛି କହିବି। କ୍ରିଏଟ୍ ପୋଷ୍ଟ ମାରିଲା ପରେ ଏହିପରି ସ୍କ୍ରିନ୍ରେ ଆସିଯିବ। ଆପଣ କ'ଣ କରିବେ? ଇମେଜ୍ ମନେକର ପୋଷ୍ଟ କରିବାକୁ ଚାହୁଁଛନ୍ତି, ଇମେଜ୍କୁ କ୍ଲିକ୍ କରିବେ। ଏ ଯେଉଁ କମ୍ପ୍ୟୁଟର, ଏ ଯେଉଁ ସେଲେକ୍ଟ ଫ୍ରମ୍ your computer, ଏଇଟାକୁ ମାରିବେ। ଯେକୌଣସି ଗୋଟେ ଫଟୋକୁ ସିଲେକ୍ଟ କରିବେ, ତାପରେ ଓପେନ୍କୁ କ୍ଲିକ୍ କରିବେ। ଏହିପରି ଭାବରେ ଆସିଗଲା। ଏଇଠି କିଛି ଟାଇପ୍ ଲେଖିବେ, ଯାହା ବି ଲେଖିପାରିବେ ଆପଣ। ମୁଁ ଲେଖିଦେଉଛି ଭାଲୁ ଟୋକା, ଏତିକି ଲେଖିକି ଏଇଠି ଆପଣ ଲିଙ୍କ୍ ବି ପଠାଇ ପାରିବେ, ଯେକୌଣସି ଭିଡ଼ିଓର ଲିଙ୍କ୍। ତାପରେ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ କିଛି ସମୟ ଏମିତି ଲୋଡ଼ିଂ ମାଗିବ। ହେଇଗଲା ପୋଷ୍ଟ, ଏଇଠି ଦେଖନ୍ତୁ ଏହିପରି ଆସିଗଲା। ଏହିପରି ଭାବରେ ଏଇଟାକୁ ଅପଲୋଡ଼ କରିଦେବେ। ଏବେ ଭିଡ଼ିଓ କେମିତି ଅପଲୋଡ଼ କରିବେ ତାହା ଦେଖନ୍ତୁ। ଏପରେ ଆସିଯିବ ଗୋଟେ ସ୍କ୍ରିନ୍ରେ, ଏ ଯେଉଁ ସିଲେକ୍ଟ ଫାଇଲ୍ ଲେଖା ହେଇଥିବ ତାକୁ କ୍ଲିକ୍ କରନ୍ତୁ। ଆପଣ ଯାହା ଭିଡ଼ିଓ ଏଡ଼ିଟିଂ କରି ରଖିଛନ୍ତି ତାକୁ ସିଲେକ୍ଟ କରନ୍ତୁ ଆଉ ଓପେନ୍ରେ କ୍ଲିକ୍ କରନ୍ତୁ। ଓପେନ୍ କ୍ଲିକ୍ କଲା ମାତ୍ରେ ଏମିତି ଆସିଯିବ। ଏଇଠି ଆପଣ ଭିଡ଼ିଓଙ୍କ ନାଁ ଦେଇଦିଅନ୍ତୁ, ଭିଡ଼ିଓ ଯାହା ନାଁ ଦେବେ। ମୁଁ ଏଇଟା CSC ପାଇଁ ଭିଡ଼ିଓ ବନେଇଛି, ତ CSC registration ସନ୍ କରିଦେଲି। ଆଉ ଡିସ୍କ୍ରିପ୍ସନ୍ରେ ଯାହା ବି ଲେଖିପାରିବେ CSC registration ବିଷୟରେ ଯାହା ଜାଣିଛନ୍ତି। ଆଉ ଏଇଟାର ଥମ୍ବନେଲ୍ ଅପଲୋଡ଼ କରିବାକୁ କହୁଛି, ଥମ୍ବନେଲ୍ ଗୋଟେ ବନେଇଦେବେ, ତାପରେ ଅପଲୋଡ଼ କରିଦେବେ। ଏଇପରି ଭାବରେ ଆସିଯିବ। ସିଲେକ୍ଟ ଏଇଟା କିଛି ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ତାପରେ ନୋ it's ମୋର୍, ତାପରେ ଏଟାକୁ ସିଲେକ୍ଟ କରନ୍ତୁ, ତାପରେ ନେକ୍ସଟକୁ କ୍ଲିକ୍ କରନ୍ତୁ। ନେକ୍ସଟ କ୍ଲିକ୍ କଲା ମାତ୍ରେ ଏହିପରି ଆସିଯିବ। ଏଇଟା କିଛି କରନ୍ତୁନି, ପୁଣି ନେକ୍ସଟ କରିଦିଅନ୍ତୁ, ଏଟାକୁ ଛାଡ଼ି ଦିଅନ୍ତୁ, ନେକ୍ସଟ କରିଦିଅନ୍ତୁ। ଏଇଟା ଫାଷ୍ଟ ଅନଲିଷ୍ଟେଡ଼ କରିବେ, ଆଉ କିଛି କରନ୍ତୁନି, ତାପରେ ସେଭ୍ରେ କ୍ଲିକ୍ କରନ୍ତୁ। ଏହିପରି ଭାବରେ ଆସିଯିବ। ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣ ଯଦି କ'ଣ ଭୁଲ ହେଇଥିବ ଆଉ ଥରେ ଏଇଟା ଟାଇପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଯଦି ଏଣ୍ଡ ସ୍କ୍ରିନ୍ରେ କ'ଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଏଠି ଦେଖନ୍ତୁ ମୁଁ ଏଣ୍ଡ ସ୍କ୍ରିନ୍ରେ ଏଇଟା ରଖିଦେଇଛି, ଆପଣ ରଖିପାରିବେ। ଦେଖନ୍ତୁ କେମିତି ରଖିଛି। ଏଣ୍ଡ ସ୍କ୍ରିନ୍ ଦେଇପାରିବେ, ସବସ୍କ୍ରିପସନ୍ ଦେଇପାରିବେ, କାର୍ଡ଼ ଦେଇପାରିବେ, ଆପଣ ଯାହା ବି ଭୁଲ ହେଇଥିବ ଭାବୁଛନ୍ତି। ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଏଇଠି ୟୁଟ୍ୟୁବରେ ବି ଆପଣ ଏଡ଼ିଟ୍ କରିପାରିବେ, ଏଇ ଅପସନ୍ ଅଛି ଆଭେଲେବଲ୍। ବ୍ଲର୍ କରିବାକୁ ଚାହିଁଲେ ବ୍ଲର୍ କରିପାରିବେ, ନା ଫେସ୍ଟାକୁ ବ୍ଲର୍ କରିବେ, ସବୁ ଦେଇ ଅଡ଼ିଓ ବି ଆପଣ ଆଡ଼୍ କରିପାରିବେ, ଏଣ୍ଡ ସ୍କ୍ରିନ୍ ବି କରିପାରିବେ, ସବୁ ପ୍ରକାର ଅପସନ୍ ଅଛି। ଏହିପରି ଭାବରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଆପଣ ଟଙ୍କା ଅର୍ନିଂ କରିପାରିବେ। ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଲୋଗୋ କେମିତି କ୍ରିଏଟ୍ କରିବେ, ଥମ୍ବନେଲ୍ କେମିତି କ୍ରିଏଟ୍ କରିବେ, ଏ ବିଷୟରେ କହିବି। ଭିଡ଼ିଓ ଏଡ଼ିଟିଂ ତାପରେ ଭିଡ଼ିଓରେ ଆଣିବି। ଆଜିର ଭିଡ଼ିଓ ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।